कामयाब एक दिन। हो मन में है विश्वास, पूरा है विश्वास, हम होंगे कामयाब एक दिन। ଦିଦି, ବହୁତ ଦିନ ପରେ ଗୋଟେ ଖୁସି ଖବର ଆସିଲା। ଲୋକମାନେ ଯେଉଁ ଯେତେ ଆମର ଅଙ୍ଗନବାଡ଼ି ଦିଦି ଅଛନ୍ତି ଓଡ଼ିଶା ସାରା, ସମସ୍ତେ ପ୍ରତୀକ୍ଷା କରିଥିଲେ ଦରମା କେବେ ବଢ଼ିବ ବୋଲିକି। ଆଜି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ତା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ? ହଁ, ମୁଁ କୁଞ୍ଜଲତା ଦାସ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ର ରାଜ୍ୟ ସାଧାରଣ ସମ୍ପାଦିକା ଅଟେ। ଆମେ ତ ନିଶ୍ଚିନ୍ତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବୁ, ରାଜ୍ୟ ସରକାରଙ୍କୁ। ଦୀର୍ଘ 2022 ନଭେମ୍ବର 21 ତାରିଖରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଜାରି ରହିଥିଲା। ତେଣୁ ଦୀର୍ଘ ଦିନର ଆନ୍ଦୋଳନ ଆଜି ନିଶ୍ଚିନ୍ତ ଭାବରେ ସଫଳ ହୋଇଛି ବୋଲି କହିବୁ। କିନ୍ତୁ ସରକାର ଏବେ ଆମର ଯେଉଁ ଥିଲା ଅଙ୍ଗନବାଡ଼ି କର୍ମୀଙ୍କର 7500 ଟଙ୍କା, ତାକୁ 10,500 କରିଛନ୍ତି। ମିନି ପାଉଥିଲେ 5375 ଟଙ୍କା, ତାଙ୍କୁ 7500 କରିଛନ୍ତି। ସହାୟିକା ପାଉଥିଲେ 3750 ଟଙ୍କା, ତାଙ୍କୁ ବି 5000କୁ ବୃଦ୍ଧି କରିଛନ୍ତି। ଆଉ ଆମର ରିଟାୟାରମେଣ୍ଟ ବେନିଫିଟ୍ ଥିଲା 40,000ରୁ ଲକ୍ଷେ, 30,000ରୁ 75,000 ଏବଂ ସହାୟିକାମାନଙ୍କର ଯେଉଁ 20,000 ଥିଲା, 50,000 କରିଛନ୍ତି। ବାକି ପୂର୍ବରୁ ତ ଥିଲା ସମ୍ପୂର୍ଣ୍ଣ ଅକର୍ମଣ୍ୟ ଏବଂ ମୃତ୍ୟୁକାଳୀନ ସହାୟତା 2 ଲକ୍ଷ, ତାହା ସେମିତି ବଳବତ୍ତର ରହିଛି। ଆଉ ଆଂଶିକ ଦୁର୍ଘଟଣା ଜନିତ, ଆଂଶିକ ଯଦି ଦୁର୍ଘଟଣା ହୁଏ, ଆଂଶିକ ଜଣେ ଦୁର୍ଘଟଣା ଜନିତ ଆଂଶିକ କ୍ଷୟକ୍ଷତି ହୁଏ, ତା ସେଥିପାଇଁ ବି ଲକ୍ଷେ ଟଙ୍କା ଘୋଷଣା କରିଛନ୍ତି। କିନ୍ତୁ ସରକାରଙ୍କ ପାଖରେ ଆମର ଗୋଟେ ଡିମାଣ୍ଡ ଥିଲା ଯେ ଆମେ ଆଉ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚାହୁଁନାହୁଁ, ଗୋଟେ ବାର୍ଷିକ ଇନକ୍ରିମେଣ୍ଟ ରଖନ୍ତୁ। ତ ସେଇଟା ଯଦି କରିଥାନ୍ତେ, 1,48,000 ଅଙ୍ଗନବାଡ଼ି କର୍ମୀ ସହାୟିକା ଉପକୃତ ହୋଇଥାନ୍ତେ ଆଉ ଆନ୍ଦୋଳନକୁ କେବେ ଓହ୍ଲେଇ ନଥାନ୍ତେ। ତେଣୁ ସେଇଟା ବି ସରକାରଙ୍କ ପାଖରେ ଆମର ଦାବି ରହିଲା। ଏବେ ବି ଆମେ ଜଣେ ଅଣକୁଶଳୀ ଶ୍ରମିକଠୁ ବି ଆମର ଭତ୍ତା କମ୍ ରହିଛି। ତେଣୁ ସରକାରଙ୍କ ପାଖରେ ଆଗାମୀ ଦିନରେ ବି ଆମେ ଆମର ରହିବ, ଯେହେତୁ ଆମେ ସମସ୍ତ ପ୍ରକାର କାମ ସ୍କିଲ୍ ୱାର୍କରଙ୍କ ଭଳି କରୁଛୁ। ତେଣୁ ସରକାରଙ୍କ ପାଖରେ ଆମର ମିନିମମ୍ ୱେଜେସ୍ର ଦାବି ତ ନିଶ୍ଚିନ୍ତ ଅଛି, ଆଗାମୀ ଦିନରେ ରହିବ। ଆଉ ବାକି ରହିଲା ଆମର ଯେଉଁ ପ୍ରମୋସନ୍ ରହିଛି, ତ ସରକାର ପ୍ରମୋସନ୍କୁ ଯୋଗ୍ୟତା ଭିତ୍ତିରେ ନିଅନ୍ତୁ, ଜଏନିଂ ଡେଟ୍ ସହିତ ପାସିଂ ଅଫ୍ ଇୟର୍ଟାକୁ ରଖନ୍ତୁ। ମନ ଇଚ୍ଛା ଯେଉଁମାନେ ମଝିରେ ମାଟ୍ରିକ ପାସ୍ ମନ ଇଚ୍ଛା କରୁଛନ୍ତି, ଚାକିରି କରିଛନ୍ତି, 10 ବର୍ଷ ପରେ ସେମାନେ ପୁଣି ମଝିରେ ମଝିରେ ମାଟ୍ରିକ ପାସ୍ କରୁଛନ୍ତି। ତେଣୁ ଯୋଗ୍ୟତା ଭିତ୍ତିରେ ତାଙ୍କୁ ପ୍ରମୋସନ୍ ଦିଆଯାଉ। ଆଉ ଗୋଟେ ରହିଲା ଆମର ଯେଉଁ ଶିକ୍ଷାନୀତି ହେଇଛି, ତ ଯଦି ସେ ତାହା ଭବିଷ୍ୟତରେ ଆସେ, ତାହେଲେ ଆମକୁ ସେଇ ଶିକ୍ଷାନୀତିରେ ପ୍ରି ପ୍ରାଇମେରୀ ଶିକ୍ଷକ ଭାବରେ ଆମକୁ ମାନ୍ୟତା ଦିଆଯିବା ପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। ତେଣୁ ସରକାର ତ ଯାହା କରିଛନ୍ତି, ନିଶ୍ଚିନ୍ତ ଧନ୍ୟବାଦ ଦେବୁ। କିନ୍ତୁ ଯେଉଁ ଦାବି ଆମର ରହିଛି, ଆଗାମୀ ଦିନରେ ଆମେ ଯେହେତୁ ସମସ୍ତ ପ୍ରକାର କାମକୁ ଆଉ ଅନଲାଇନ୍ ମାଧ୍ୟମରେ କରୁଛୁ, ଜଣେ ସ୍କିଲ୍ ୱାର୍କର ଯାହା କରୁଛି, ନିଶ୍ଚିନ୍ତ ଭାବରେ ଆମର ସରକାରଙ୍କ ପାଖରେ ଦାବି ରହିବ ଯେ ଆମକୁ ଅଣକୁଶଳୀ ୱାର୍କରମାନଙ୍କ ପାଇଁ ଯେମିତି 356 ଟଙ୍କା ଆଧାରରେ ରଖୁଛନ୍ତି, ଆଜି ବି ତାହା ଆମ ପାଇଁ କମ୍ ରହିଛି। ସେ ଅନୁସାରେ ଆମକୁ ବି ସରକାର ଆଗାମୀ ଦିନରେ ଦିଅନ୍ତୁ। ଆମେ ସରକାରଙ୍କ ପାଖରେ ନିଶ୍ଚିନ୍ତ କୃତଜ୍ଞ ରହିବୁ। ତେଣୁ ଧନ୍ୟବାଦ ତ ସରକାରଙ୍କୁ ନିଶ୍ଚିନ୍ତ ଦେବୁ, ଯେହେତୁ ଏତେ ଦିନର ପ୍ରତୀକ୍ଷା ଆମର ସରକାର ନିଶ୍ଚିନ୍ତ କିଛି ମାତ୍ରାରେ ପୂରଣ କରିଛନ୍ତି। ତେଣୁ ସେଥିପାଇଁ ଆମେ ଧନ୍ୟବାଦ ସହିତ ଆଗାମୀ ଦିନରେ ଆମର ଯାହା ଦାବି ରହିଛି, ଆମେ ସରକାରଙ୍କ ମାଧ୍ୟମରେ ଯେ ଆଲୋଚନା ମାଧ୍ୟମରେ ସରକାର ଯଦି ଆମର ସମାଧାନ କରିଦିଅନ୍ତି, ତ ଆମେ ଚାହିଁବୁ ଆଲୋଚନା ମାଧ୍ୟମରେ ସରକାରଙ୍କ ସାଙ୍ଗରେ ଆଉ ଯାହା ଆମର ଅନ୍ୟାନ୍ୟ ଦାବି ଗୁଡ଼ିକ ରହିଛି, ତାକୁ ସମାଧାନ କରିବା ପାଇଁ। ଦ୍ୱିତୀୟ କଥା, ଆମେ ବି କେନ୍ଦ୍ର ସରକାରଙ୍କୁ ଆଗାମୀ ଦିନରେ ଛାଡ଼ିବୁ ନାହିଁ, କାରଣ କେନ୍ଦ୍ର ସରକାରଙ୍କ ପାଖରେ ଏବେ ବି ଆମର ଦାବି ନିଶ୍ଚିନ୍ତ ରୂପେ ରହିଛି ଆଉ ଦାବି ବି ରହିବ। ତେଣୁ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କୁ ବି ମଧ୍ୟ ଆମର ଦାବି ପାଇଁ ଆମେ ଘେରିବୁ। ସେଥିପାଇଁ ସରକାରଙ୍କ ପାଖରେ ରହିଲା ଯେ ଯାହା ଆମର ଆଉ ରହିଯାଇଛି, ତେଣୁ ସରକାର ନିଶ୍ଚୟ ଆଲୋଚନା ମାଧ୍ୟମରେ ଆମ ସହିତ କଥା ହୁଅନ୍ତୁ। ଆମେ ଆନ୍ଦୋଳନକୁ କେବେ ଯିବୁ ନାହୁଁ। ଆଉ ଆଲୋଚନା ମାଧ୍ୟମରେ ସରକାର ଯଦି ଆମର ଦାବି ଗୁଡ଼ିକୁ ସଫଳ କରିବେ, ପୂରଣ କରିବେ, ଆମେ ଆଗାମୀ ଦିନରେ ସରକାରଙ୍କୁ ନିଶ୍ଚିନ୍ତ ଆହୁରି ଧନ୍ୟବାଦ ଦେବୁ।